ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଦେଖନ୍ତୁ କିଭଳି ଗୋଟିଏ ଡାଏରୀକୁ ଗୋଟିଏ ଆଙ୍ଗୁଠିରେ ଘୁରାଉଛନ୍ତି ଏବଂ ଉପରକୁ ଫୋପାଡ଼ୁଛନ୍ତି, ପୁଣି ଆଙ୍ଗୁଠିରେ ତାହାକୁ ବୁଲାଉଛନ୍ତି ମଧ୍ୟ, କିନ୍ତୁ ତଳେ ଡାଏରୀ ପଡ଼ୁନାହିଁ। ଆଉ ଥରେ ଦେଖନ୍ତୁ ତାଙ୍କର ସେହି କାମକୁ। ଇଏ ହେଉଛନ୍ତି କ୍ରୀଡ଼ାବିତ୍ ଅରୁଣ କୁମାର ମହନ୍ତ, ବେଶ ଚର୍ଚ୍ଚାରେ ଏବେ ସେ। ଏଭଳି ଖେଳ ଖେଳରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ, ଏସିଆନ୍ ବୁକ୍ ଅଫ୍ ରେକର୍ଡର ସେ ଅଧିକାରୀ ମଧ୍ୟ। ପ୍ରାକ୍ଟିକାଲ ଖାତାକୁ ଆଙ୍ଗୁଠିରେ ବୁଲାଇବାର ସଉକ ଓଡ଼ିଆ କ୍ରୀଡ଼ାବିତ୍ ଅରୁଣ କୁମାର ମହନ୍ତଙ୍କୁ ଆଣିଦେଇଛି ଏହି ସଫଳତା। କିଏ ଜାଣିଥିଲା ଏମିତି ଆଙ୍ଗୁଠିରେ ଖାତା ବୁଲାଇବା ତାଙ୍କୁ ସଫଳତାର ସ୍ୱାଦ ଚଖାଇବ। ପ୍ରକୃତରେ ସେ ଜଣେ ତୀରନ୍ଦାଜ। ଘର କେଉଁଝର ଜିଲ୍ଲାରେ। ସ୍କୁଲରେ ପଢ଼ିବା ସମୟରୁ ସାଙ୍ଗମାନଙ୍କୁ ଦେଖି ତାଙ୍କର ଆଙ୍ଗୁଠିରେ ଖାତା ବହି ବୁଲାଇବା ପ୍ରତି ଆଗ୍ରହ ଆସିଥିଲା। ସେତେବେଳେ ମୁଁ କିଛି ଜାଣିନଥିଲି, ତାପରେ ଅଭ୍ୟାସ କରିଚାଲିଲି। ହେଲେ ମୋ ଖେଳ ଟେକ୍ନିକ୍ ହେଉଛି ଗୋଟିଏ ମିନିଟ୍ରେ ଖାତା ବୁଲାଇବା ସମୟରେ 27 ଥର ମୁଁ ଉପରକୁ ଫୋପାଡ଼ି ତାହାକୁ ଧରିପାରେ ଏବଂ ପୁଣି ବୁଲାଇବାର ସକ୍ଷମ ରଖିଥାଏ। ମୁଁ ଜଣେ ତୀରନ୍ଦାଜ ହୋଇଥିଲେ ବି ମୋର ଏହି ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଏବଂ ଏସିଆନ୍ ବୁକ୍ ଅଫ୍ ରେକର୍ଡରେ ଯୋଗ ଦେବାକୁ ଇଚ୍ଛା କଲି ଏବଂ ରେକର୍ଡ କଲି ବୋଲି ସେ କୁହନ୍ତି। ସେତେବେଳେ ମୋ ସାଙ୍ଗମାନେ ଏଭଳିଆ କରୁଥିଲେ, ତ ମୋତେ କିଛି ଇଣ୍ଟରେଷ୍ଟିଂ ଲାଗିଲା ଏଥିରେ, ଏଇ ଜିନିଷରେ। ତ ସେଥିପାଇଁ ମୁଁ ସେଇଟା ଆରମ୍ଭ କରିଥିଲି, କିନ୍ତୁ ସେତେବେଳେ କିଛି ଜାଣିନଥିଲି ଯେ ଏମିତି କିଛି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ କି ଏସିଆ ବୁକ୍ ଅଫ୍ ରେକର୍ଡ କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ବିଷୟରେ ମୁଁ କିଛି ଜାଣିନଥିଲି। ଏମିତି ନିଜ ସଉକ ମେଣ୍ଟେନ୍ ପାଇଁ ମୁଁ ଆରମ୍ଭ କରିଥିଲି, କିନ୍ତୁ ଯେତେବେଳେ କଲେଜ ଆସିଲି ମୁଁ ଟ୍ରାଏ କଲି କି ଏମିତିରେ ଫ୍ଲିକିଂ ହୋଇପାରିବ କି ନାହିଁ। ତ ଫ୍ଲିକିଂ ହେଲା ପରେ ଯେତେବେଳେ ଜାଣିଲି କି ଏମିତି ବି ମାନେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ କି ଏସିଆ ବୁକ୍ ଅଫ୍ ରେକର୍ଡରେ ନିଜ ନିଜ ଟ୍ୟାଲେଣ୍ଟ ଦେଖାଇବାର ସୁଯୋଗ ମିଳୁଛି, ତ ମୁଁ ସେଥିପାଇଁ ଟ୍ରାଏ କରିଥିଲି। ଟ୍ରାଏ କଲା ପରେ ପ୍ରଥମ ପ୍ରଥମ ଫେଲ୍ ହୋଇଥିଲି, ତାପରେ ଡକ୍ଟର ସତ୍ୟପ୍ରିୟ ପ୍ରଧାନ ସାର୍ଙ୍କର ତତ୍ତ୍ୱାବଧାନରେ ମୁଁ ଏବେ ଆପ୍ଲାଏ କରିଥିଲି ଏବଂ ଆପ୍ଲାଏ କଲାପରେ ମୋତେ ସକ୍ସେସ୍ ବି ହେଲା। ଭିନ୍ନତା ଏଇଆ ଯେ ମୋର ରେକର୍ଡ ଟାଇଟେଲ୍ଟି ଥିଲା ଯେ ତୁମେ ଗୋଟେ ମିନିଟ୍ରେ କେତେ ଥର ଫ୍ଲିକ୍ କରିପାରିବ। ମତଲବ ମୁଁ ଦେଖାଉଛି ଯେମିତିକି ଏଇଟା ଘୁରୁଛି, ସେଇଟା ଫ୍ଲିକ୍ ହେଲା ଆସିକି ପଡ଼ିଲା, ତ ଏମିତି ତୁମେ ଗୋଟେ ମିନିଟ୍ରେ କେତେ ଥର କରିପାରିବ ସେଇଟା ହେଉଛି ମୋ ରେକର୍ଡର ଟାଇଟେଲ୍ ଥିଲା। ତ ଏଇଟା ମୁଁ 27 ଥର ଗୋଟେ ମିନିଟ୍ରେ କରିକିରି ଭିଡ଼ିଓ ପଠାଇଥିଲି, ତ ଇଣ୍ଡିଆ ବୁକ୍ରେ ରେକର୍ଡ ଇଣ୍ଡିଆ ବୁକ୍ରେ ମାର୍ଚ୍ଚ 4 ରେକର୍ଡ ସିଏ କନଫର୍ମ କଲେ, ତାପରେ ଏସିଆ ବୁକ୍ ଅଫ୍ ରେକର୍ଡରେ ମାର୍ଚ୍ଚ 5 ସିଏ କନଫର୍ମ କଲେ। କନଫର୍ମ କଲାପରେ ଏସିଆ ବୁକ୍ ଅଫ୍ ରେକର୍ଡ ମୋତେ ଗ୍ରାଣ୍ଡ ମାଷ୍ଟର ବୋଲି ମଧ୍ୟ ଟାଇଟେଲ୍ ଦେଇଛନ୍ତି। ନା କରୁଛନ୍ତି ନିଶ୍ଚିତ ନିହାତି, ଯଦି କେହି ଚାହିଁବେ ତ ମୋର 27 ଥର ରେକର୍ଡ ଅଛି, ସେମାନେ ଚେଷ୍ଟା କରିକି 28 ଥର କରିକି ମୋ ରେକର୍ଡ ବି ଭାଙ୍ଗିପାରିବେ, କିଛି ଅସୁବିଧା ନାହିଁ। ଯଦି ଏହାକୁ ଆଉ କିଏ ଉଦ୍ୟମ କରିବ ଆଉ ମୋ ଭଳି ଅଭ୍ୟାସ କରିବ ତେବେ ସେ ବି ମୋ ରେକର୍ଡକୁ ଭାଙ୍ଗିପାରିବେ ବୋଲି ଅରୁଣ କହିଛନ୍ତି। ତେବେ ଏପ୍ରିଲ 15 ହିମାଳୟ ଚଢ଼ିବା ପାଇଁ ଆମେ ଯିବୁ, ସେଥିପାଇଁ ଏବେ ଅଭ୍ୟାସ ଜାରି ରଖିଛନ୍ତି ଅରୁଣ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର। ¶¶